सब्सक्राइब करन्तु ओडिया बहु यूट्यूब चैनल को आउ प्रेस करन्तु एही बेल रो आइकन को जहाँ फल लेटेस्ट वीडियो रो नोटिफिकेशन आपण सर्वप्रथमे पाई परिबे। हेलो फ्रेंड्स, मु प्रियंका आपण को ओडिया बहु चैनल रे स्वागत करूछी। फ्रेंड्स, ज्योतिषर भाषा रे जदि देखा जाए तो आमर जीवन केते हद पर्यंत आम राशि द्वारा चली थाए। जीवन रे थिबा अनेक समस्या थाए जहाँ को ज्योतिष विद्या द्वारा समाधान करा जाई पारिबो। କେଉଁ ବି ବ୍ୟକ୍ତିକୁ ତାହାର ରାଶି ଅନୁସାରେ ଜଜ୍ କରାଯାଇପାରିବ। ସବୁ ରାଶିର ଗୋଟେ ଅଲଗା ଖୁବି ଥାଏ ଯାହା ତାକୁ ଅନ୍ୟ ରାଶିଠାରୁ ଅଲଗା ବନେଇଥାଏ। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଜ୍ୟୋତିଷ ଅନୁସାରେ ସବୁଠାରୁ ଶକ୍ତିଶାଳୀ ରାଶି ବିଷୟରେ, ଯେଉଁମାନେ ଏତେ ଶକ୍ତିଶାଳୀ କି ସାମ୍ନାବାଲା ବ୍ୟକ୍ତି ଏମାନଙ୍କୁ କେବେ ବି ଦବେଇ ପାରେ ନାହିଁ। ଜ୍ୟୋତିଷ ଅନୁସାରେ ସବୁଠାରୁ ଶକ୍ତିଶାଳୀ ରାଶିର ଶ୍ରେଣୀରେ ସବୁଠାରୁ ପ୍ରଥମ ଶ୍ରେଣୀରେ ଅଛି ମେଷ ରାଶି। ମେଷ ରାଶିକୁ 12ଟି ରାଶି ମଧ୍ୟରୁ ସବୁଠାରୁ ଅଧିକ ଶକ୍ତିଶାଳୀ ଆଉ ଉର୍ଜାବାନ ମାନାଯାଏ। ଏହି ରାଶିର ଅଧିକାଂଶ ଲୋକ ସବୁ କାମରେ ସକ୍ରିୟ ରହିଥାନ୍ତି, ରହିବା ତ ଯେମିତି ଏମାନଙ୍କ ସ୍ୱଭାବରେ ହିଁ ନାହିଁ। ଏମାନେ ବହୁତ ଜଲ୍ଦି କାହା ଉପରେ ଭରସା କରନ୍ତି ନାହିଁ, କେଉଁ ବି କାମ ପାଇଁ ନିର୍ଣ୍ଣୟ ଏମାନେ ବହୁତ ଭାବିଚିନ୍ତି ଆଉ ନିଜ ଅନୁସାରେ ନେଇଥାନ୍ତି। ଏମାନେ କାହାଠାରୁ ପ୍ରଭାବିତ ହୋଇ ନିଜ ଜୀବନର ଦିଶା ବଦଳାନ୍ତି ନାହିଁ। ଏମାନେ ଭଲ ଯୋଜନା କରି ଆଉ ସେହି ଯୋଜନାରେ ସଫଳତା ପାଇବାର କାରଣରୁ ସବୁଠାରୁ ଶକ୍ତିଶାଳୀ ମାନିଥାନ୍ତି। ଦ୍ୱିତୀୟ ରାଶି ହେଲା ବିଛା ରାଶି। ଜ୍ୟୋତିଷ ଅନୁସାରେ ବିଛା ରାଶିର ଲୋକମାନେ ସ୍ୱଭାବରୁ ସମର୍ପିତ ଆଉ ସଚ୍ଚୋଟ ହୋଇଥାନ୍ତି। ଏମାନେ ସେହି ଲୋକମାନଙ୍କ ସହିତ ବହୁତ ସଚ୍ଚୋଟ ରହିଥାନ୍ତି ଯେଉଁ ଲୋକମାନେ ଡିଜର୍ଭ କରିଥାନ୍ତି, କିନ୍ତୁ ଯେଉଁ ଲୋକମାନେ ଧୋକେବାଜ ହୋଇଥାନ୍ତି ସେମାନଙ୍କ ସହିତ ଏମାନେ ସେହି ପ୍ରକାର ହିଁ ଡିଲ୍ କରିଥାନ୍ତି। ଏହି ଲୋକମାନେ ସ୍ୱଭାବରୁ ବହୁତ ଭାବୁକ ହୋଇଥାନ୍ତି, କେବେ କେବେ ଏମାନଙ୍କୁ ସମ୍ଭାଳିବା କଷ୍ଟକର ହୋଇଯାଏ। ଏମିତି ମାନାଯାଏ କି ବିଛା ରାଶିର ଲୋକମାନଙ୍କ ଭିତରେ ଭବିଷ୍ୟତକୁ ନିରୀକ୍ଷଣ କରିବାର କ୍ଷମତା ବହୁତ ଭଲ ଥାଏ। ବିଛା ରାଶିର ଲୋକମାନେ ନିଜ ଲାଇଫରେ ରିସ୍କ ନେବାକୁ ଡରନ୍ତି ନାହିଁ, ନିଜ କଠୋର ପରିଶ୍ରମ ଦ୍ୱାରା ବହୁତ ଶକ୍ତିଶାଳୀ ବନିଥାନ୍ତି। ତୃତୀୟ ରାଶି ହେଲା କୁମ୍ଭ ରାଶି। ଜ୍ୟୋତିଷ ଅନୁସାରେ କୁମ୍ଭ ରାଶିର ଲୋକମାନେ ବହୁତ ଭାବୁକ ହୋଇଥାନ୍ତି, କିନ୍ତୁ ଏମାନଙ୍କ ସବୁଠାରୁ ଭଲ ଗୁଣ ଏହା ହୋଇଥାଏ କି ଏମାନେ କେବେ ବି ଭାବନାରେ ବହି ନିର୍ଣ୍ଣୟ ନିଅନ୍ତି ନାହିଁ। ଯେବେ ବି ଏମାନଙ୍କ ସାମ୍ନାରେ ଏମିତି ପରିସ୍ଥିତି ଆସିଥାଏ ତ ସେ ସବୁକୁ ସାଇଡ୍ କରି ଏମାନେ ଆଗକୁ ବଢି ଚାଲନ୍ତି। ଏମାନେ ବହୁତ ଭଲ ସ୍ୱଭାବରେ ହୋଇଥାନ୍ତି। ଏମାନଙ୍କ ଠାରେ ଭଲ ମେମୋରି ପାୱାର ସହିତ ଗଜବର ଆତ୍ମବିଶ୍ୱାସ ଥାଏ। କୁମ୍ଭ ରାଶିର ଲୋକମାନେ ଭାବିଥାନ୍ତି ବହୁତ ଆଉ ଯୋଜନା ବନେଇ ପରିସ୍ଥିତିକୁ ଶୀଘ୍ର ବୁଝି ବି ଯାଆନ୍ତି, ଯାହାର କାରଣରୁ ଏମାନେ ବି ଶକ୍ତିଶାଳୀ ହୋଇଥାନ୍ତି। ନମ୍ବର 4 ମକର ରାଶି। 12ଟି ରାଶି ମଧ୍ୟରୁ ମକର ରାଶିକୁ ସବୁଠାରୁ ଅଧିକ ଉତ୍କୃଷ୍ଟ ମାନାଯାଏ, କାରଣ ଏମାନଙ୍କ ଠାରେ ଆତ୍ମନିୟନ୍ତ୍ରଣ ବହୁତ ଭଲ ଥାଏ। ବାକି ରାଶି ଅପେକ୍ଷା ଏମାନଙ୍କ ଠାରେ ଭଲ ଭାବିବାର ଆଉ ବୁଝିବାର କ୍ଷମତା ଥାଏ। ଏମାନେ ପ୍ରତ୍ୟେକ କାମ ପାଇଁ ସବୁବେଳେ ସକ୍ରିୟ ରହିଥାନ୍ତି। ଏହି ରାଶିର ଲୋକମାନଙ୍କ ଉପରେ ଶନିଦେବଙ୍କ ବିଶେଷ କୃପା ରହିଥାଏ, ଯାହାର କାରଣରୁ ଏମାନେ ଆତ୍ମବିଶ୍ୱାସରେ ଭରପୁର ରହିଥାନ୍ତି। ଏମାନଙ୍କ ଠାରୁ ନେତୃତ୍ୱ କ୍ଷମତା ଭଲ ଥାଏ। ନିଜର ପରିଶ୍ରମ ଆଉ ଇଚ୍ଛା ଶକ୍ତି ଦ୍ୱାରା ଏମାନେ ବଡ଼ ଉପଲବ୍ଧି ହାସିଲ କରିଥାନ୍ତି ଆଉ ବାକି ରାଶି ଠାରୁ ଶକ୍ତିଶାଳୀ ବନେଇଥାନ୍ତି। ତ ଫ୍ରେଣ୍ଡ, ଏହା ଥିଲେ ସେ 4ଟି ରାଶି ଯାହାକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ମାନାଯାଏ। ତୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।